ହାଇ ସାଙ୍ଗମାନେ, ହାପି ଦିୱାଲି। ସମୟ ଆସି 10ଟା ହେଲାଣି। ମୋ ପତିଦେବ ଏବେ ଉଠୁଛନ୍ତି ଆଉ ବାହାରେ ବର୍ଷା ଛେଚୁଛି। କେମିତି କଣ ସେଲିବ୍ରେଟ କରିବି ପାରୁନି ଜାଣି। ସେଥିରେ ଆମର ଛୁତିକିଆ ହେଇଯାଇଛି, ପୂଜା ହବନି ଆଉ ମୋ ଶାଶୁ ମା କିଛି ପିଠା ଖିରି କରିବେନି। ସେଥିପାଇଁ ଭାବିଲି ମୁଁ ଆଜି ପିଠା ବନେଇବି ଆଉ ଶାଶୁ ମାଙ୍କୁ ସରପ୍ରାଇଜ ଦେବି। ବଟ୍ କେମିତି ବନାଯାଏ ମୁଁ ଜାଣିନି। ପ୍ରଥମ ଥର ପାଇଁ ଏକା ବନେଇବି। ଭାଗ୍ୟକୁ ୟୁଟ୍ୟୁବ ଅଛି ପ୍ରୋସେସ ଶିଖେଇବା ପାଇଁ ଆଉ ସ୍ୱାମୀ ଅଛନ୍ତି ହେଲ୍ପ କରିବା ପାଇଁ। ମୁଁ କହିଲି ମୋ ସ୍ୱାମୀଙ୍କୁ, ସୁଜିକୁ ମୋ ପରି ସୁନ୍ଦର କରିକି ଦିଅ। ଦେଖନ୍ତୁ ସେ କଣ କରିଛନ୍ତି। ରାକ୍ଷସ ବନେଇ କହୁଛନ୍ତି ତମ ପରି ବନେଇଛି। ଯେହେତୁ ସୋମବାର ଥିଲା ମୋର ଓଷା, ଭାତ ଡାଲମା ଖାଇଦେଇ ଚାଲିଗଲୁ କାକରା ଛାଣିବା ପାଇଁ। ମୋ ସ୍ୱାମୀଙ୍କୁ ତାଙ୍କ ଭଲ ପାଇବା ଦେଖାଇବା ପାଇଁ ଆଉ କିଛି ମିଳିଲାନି। ଜନ୍ତୁଣୀରେ ବନେଇଛନ୍ତି ହାର୍ଟ। ତାକୁ କେମିତି ଛାଣିବି? ତାକୁ କଷ୍ଟ ହବ। ହେଲେ ବି ଜାଳି ପୋଡି ଛାରଖାର କରିଦେଇ ଆଉ କାକରା ମୋର ରେଡି ହେଇଯାଇଛି। ଦେଖାଯାଉ ମୋ ଶାଶୁ ମା ଦେଖି କଣ କହୁଛନ୍ତି। କିଣିକିରି କୋଉଠୁ ଆଣିଛି ରେ? କିଣିକିରି ଆଣିଛି ବା। କରିକିରି ଆଣିଛି। କେମିତି ଲାଗୁଛି କହ। ସେ ଭାବୁଛନ୍ତି ମୁଁ ଏ ପିଠା କିଣିକି ପଠେଇଛି। ସାଙ୍ଗମାନେ, ଆମେ ବାହାରି ଯାଇଛୁ ବାଣ କିଣିବା ପାଇଁ। ଦେଖା ହବ ନେକ୍ସଟ ବ୍ଲଗ ରେ। ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ।